କରୁଛ ଗହିରକୁ ଆସିଛ ବିଲ ଆଡ଼େ ଆସିଛ ବିଲ ଆଡ଼େ ଆସିକି କ'ଣ କରୁଛ ଘାସ ତୋଳୁଛ ନା ଭେଣ୍ଡି ତୋଳୁଛ ଦେଖ ସାଙ୍ଗମାନେ ଆମର ଏଇଠି ଭେଣ୍ଡି ହେଇଛି ଭେଣ୍ଡି ଆମେ ଆସିଛୁ ଭେଣ୍ଡି ବାରିକି ମୋ ଝିଅ ବି ଆଜି ଆସିଛି ଆଉ ଆମେ ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଜାଗା ବହୁତ ସୁନ୍ଦର ଜାଗା ସବୁ ଫସଲ କରାହେଇଛି ହଁ ଏଇଠି ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଜାଗା ଦେଖା ଯାଉଛି ମତେ ଗୋଟେ ମୋର ଗୋଟେ ଜୟ ଜଗନ୍ନାଥ ସାଙ୍ଗମାନେ ଲାଇକ୍ ଟୁ ୟୁ।